ମୋ ନାଁ ଉଦ୍ଧବ ଚରଣ ସାହୁ। ମୁଁ ଏ କମିଟିର ଜଣେ ସଭ୍ୟ। ଆଉ ଆମର ଯେଉଁ ହେଇଛି ଯେଉଁ ବାହୁବଳି ଯେଉଁ ଗେଟ୍ଟା କରାହେଇଛି, ଆଉ ତା ଭିତରେ ଯେଉଁ ଆମର କରାହେଇଛି ଆମକୁ ସାଇଟ୍ ସବୁ କରାହେଇଛି, ସେଟା ହେଉଛି ଭାଇଚାରାର ସମ୍ପର୍କ ଭିତରେ କରାହେଇଛି। ଉଭୟ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆମେ କେମିତି ଗଣେଶଙ୍କର ଠାକୁର ପୂଜା କରୁଛୁ ସେଇଟାକୁ ଆମେ ଖଡ଼ଗମ ଚକ୍ର କରେ ସୁଚାପ ପରିଘଂ ଶୂଳମ ଶିର ଶଙ୍ଖମ ସନ୍ଦରତେ କରସ୍ତିନ ସର୍ବାଙ୍ଗ ଭୂସାବୃତା ନୀଳାସ୍ମଦ୍ୟୁତି ମତ୍ସ୍ୟପାଦସକା ସେବେ ମହାକାଳିକା ୟାମସ୍ତତ୍ସବିତେ ହର କମଲଜୋ ହନ୍ତୌ ମଧୁମ କୈଟଭ। ମୁଁ ମାଧବାନନ୍ଦ ମିଶ୍ର, ଏରେ ଚରମ୍ପା ଆମ ଘର। ଏ ଅନୁଷ୍ଠାନ ଆଜିକୁ 49 ବର୍ଷ ତା'ର ପାଳନ କରୁଛି। ସାର୍ବଜନୀନ କାଳୀ ପୂଜା କମିଟି ଅନୁଷ୍ଠାନ ମା ଆଜିକୁ 49 ବର୍ଷ ହେଲା ଏଇ ଦୀପାବଳିରେ ଆଗମନ। ଏଇ ଆଜି ଯେଉଁ କାଲି ଯେଉଁ ଗଲା ଦୀପାବଳି 9:55ରେ ଅମାବାସ୍ୟା ବସିଲା, ତେଣୁ ମାଙ୍କର ଘଟ ନିମଜ୍ଜନ କାଲି 9:55 ହୋଇଥିଲା। 11:45 ମାଙ୍କର ଆସି ଘଟ ନିମଜ୍ଜନ ଏଇ ମଣ୍ଡପରେ ଆମେ ବସିଲୁ ଏବଂ ପ୍ରାଣ ପ୍ରତିଷ୍ଠା ପରେ ଦେବୀଙ୍କ ଉପଚାର ଚଣ୍ଡୀପାଠ ଏବଂ 5:55ରେ ଆମର ଆଜି ବିସର୍ଜନ ପାଳନ କରାଗଲା। ତାପରେ ପ୍ରସାଦ ସମସ୍ତଙ୍କ ପାଇଁ ହୋଇଥିଲା ଆଜି ମଧ୍ୟାହ୍ନରେ। ଆଉ ଭଗବତୀ କରୁଣାମୟ ଜଗଜ୍ଜନୀ ଅନୁଷ୍ଠାନ ଏବଂ ସମସ୍ତ ବିଶ୍ୱ କଲ୍ୟାଣ ପାଇଁ ଏହି ଅନୁଷ୍ଠାନ, ସମସ୍ତେ ସୁଖରେ ରହନ୍ତୁ ଏବଂ ଏକ କମିଟିର ସମସ୍ତ ସଦସ୍ୟ ନିଜ ନିଜ ଭିତରେ ସହଯୋଗ ଏବଂ ଏଠି ଭାଇଚାରାର ପ୍ରତୀକ। ଏଠି ମଧ୍ୟ ମୁସଲମାନ ଏବଂ ହିନ୍ଦୁ ଉଭୟ ଏ ସମ୍ପ୍ରଦାୟ ଏଠି ପାଳନ କରୁଛନ୍ତି। ଚରମ୍ପା ଏକ ମାନେ ଭଦ୍ରକର ଗୋଟେ ଭଲ ସହର, ଆଉ ସେ ସହରରେ ଆଜି ଭଦ୍ରକରୁ ବହୁତ ବର୍ଷ ହେଲା କାଳୀ ପୂଜା ପାଳନ କରିଆସୁଛି। ଆଉ 49 ବର୍ଷ ହେଲା ଏଇ ସ୍କୁଲ ବୋର୍ଡ଼ କମିଟି ତା'ର ପାଳନ କରୁଛି ଆଜି 49 ବର୍ଷ ହେଲା। ଭାଇ, ଆପଣଙ୍କ ପୂଜା ମଣ୍ଡପ ବିଷୟରେ ଆପଣଙ୍କ ପରିଚୟ ଦେଇକି କହିବେ। ମୋ ନାଁ ଦିଲୀପ ନାୟକ, ମୁଁ ସ୍କୁଲ ବୋର୍ଡ଼ ପୂଜା କମିଟିର ସମ୍ପାଦକ। ଆମର ସ୍କୁଲ ବୋର୍ଡ଼ ପୂଜା କମିଟି 49 ବର୍ଷରେ ପହଞ୍ଚିଛି। ମାଆଙ୍କ ଦୟାରୁ ପ୍ରତ୍ୟେକ ବର୍ଷ ପ୍ରାୟ ଖୁବ୍ ଭଲରେ ପୂଜା ହେଉଛି। ଏଥର ମଧ୍ୟ ଆମେ ଆଶା କରୁଛୁ, ପାଗ ଅନୁକୂଳ ଅଛି, ପୂଜା ଖୁବ୍ ଭଲରେ ହେବ। ବିଶେଷ କରିକି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍କୁଲ ପାଖରେ ଆମର ଏଠି ଗୋଟେ ପଡ଼ିଆର ମୀନା ବଜାର ବସେ, ସେଟାକୁ ପରମିସନ ମିଳିଛି, ଯାତ୍ରା ପରମିସନ ମିଳିଛି। ତେଣୁ ଲୋକମାନେ ଯେଉଁମାନେ ଭକ୍ତମାନେ ଆସୁଥିଲେ ଖାଲି ଯେ ଏ ମାଆଙ୍କ ଦର୍ଶନ କରିକି ଯାଉଥିଲେ, ସେମାନେ ନିରାଶ ହୋଇକି ଫେରୁଥିଲେ 2-4 ବର୍ଷ ହୋଇଗଲାଣି। ଏଥର କିନ୍ତୁ ସମସ୍ତେ ଏ ବିଷୟ ଜାଣିକି ଖୁସି ହୋଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନକୁ କମିଟି ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମର କମିଟିର ଆମେ ପ୍ରତ୍ୟେକ ବର୍ଷ ଯେମିତି ଲୋକଙ୍କ ପାଇଁ ଯାତ୍ରୀମାନଙ୍କ ପାଇଁ ଆମେ ଯେମିତି ବ୍ୟବସ୍ଥା କରୁ, ଆମର ଏଠି CCTVର ବ୍ୟବସ୍ଥା ଅଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରୋ ରହିଛି, ଆଉ ପୋଲିସ ଏଠି ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଆମକୁ ସହଯୋଗ କରୁଛି। ଆମର କମିଟିର ଯେଉଁ ମେମ୍ବରମାନେ ସେମାନେ ବି ସମସ୍ତେ ଯେଉଁ ଯେତେ ଦିନ ପୂଜା ରହିବ ସମସ୍ତେ କେମିତି ଡିସିପ୍ଲିନ୍ ୱେରେ ଆମର ପୂଜା ରଖିବ, ସେଥିପାଇଁ
ସମସ୍ତେ ଧ୍ୟାନ ଦିଅନ୍ତି। ଆଶା କରୁଛି ମାଆଙ୍କ ଦୟାରୁ ଏଥର ମଧ୍ୟ ନିଶ୍ଚିତ ଭାବରେ ଭଲର ସ୍କୁଲର ପୂଜା କାର୍ଯ୍ୟକ୍ରମ ମନ ଜାଣି ସତେ ଫଳ ଦେଉଛୁ ମ।